ରହିଛନ୍ତି ଅମର ନାୟକ ମଧ୍ୟ ଯୋଡ଼ି ହେବେ। ଆମେ ତାଙ୍କୁ ମଧ୍ୟ ସିଧାସଳଖ ପଚାରିବା ଯେ କିପରି ପ୍ରକାର ଏହାକୁ କରାଯାଇଥିଲା, କାରଣ ସେ ମଧ୍ୟ ଦିଲ୍ଲୀ ଯାଇଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଚିଠି ଲେଖିଥିଲେ ଏବଂ ସେ ମଧ୍ୟ କୋଉଠି ନା କୋଉଠି ଏ ପ୍ରୟାସର ଗୋଟେ ହକଦାର ହେଇଥିଲେ। ଆଜ୍ଞା ଦେଖିବେ, ଯେତେବେଳେ ଆପଣ ଦିଲ୍ଲୀ ଯାଇଥିଲେ, କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, କ'ଣ ସେ ଘଟଣା ଥିଲା, କେମିତି ମା ଫେରିଲେ? ମୁଁ କେବଳ ପୁଅ ଭାବରେ ମୋର କର୍ତ୍ତବ୍ୟ କରିଛି। ମୁଁ କେବଳ ମାଙ୍କ ପାଇଁ, ମୁଁ ଖାଲି ଏକା ନୁହେଁ, ଆମ ଅଞ୍ଚଳ ସମସ୍ତେ ବିଚଳିତ ଥିଲେ। ମାଙ୍କର ପାଖାପାଖି 3 ବର୍ଷ ହବ ମା ମନ୍ଦିରରେ ନ ରହିବା ଆମ ସମସ୍ତଙ୍କୁ ବ୍ୟଥିତ କରିଥିଲା। ଏବଂ ଯେତେବେଳେ ବର୍ଷେ 10 ମାସ ହେଲା କଷ୍ଟମ ଅଫିସରେ ଯେତେବେଳେ ମାଙ୍କର ମୂର୍ତ୍ତିକୁ କଷ୍ଟମ ବାଲା ଯେତେବେଳେ ସେଠି ବାହାରକୁ ଯିବାରୁ ବନ୍ଦ କରିଥିଲେ, ବାରଣ କରିଥିଲେ ବା ଜବତ କରିଥିଲେ, ସେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ମୋ ମନରେ ବାରମ୍ବାର ଆସିଲା ଯେ ନାଇଁ, ମୁଁ ଗୁଣ୍ଡୁଚି ମୂଷା ଭଳି ମାଙ୍କର ପ୍ରତି ଯାହା କର୍ତ୍ତବ୍ୟ ଅଛି ଏଠି ସମସ୍ତଙ୍କ ମନରେ ଅଛି, ମୋ ମନରେ ବି ସେମିତି ଥିଲା ଯେ ମୋ ମାଙ୍କ ପ୍ରତି ମୋର କିଛି କର୍ତ୍ତବ୍ୟ ରହିବା ଦରକାର। 14 ଜୁଲାଇ 2023ରେ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଥିଲି ଏବଂ ନିଜେ ବ୍ୟକ୍ତିଗତ ଭାବରେ ଦିଲ୍ଲୀରେ ଯାଇ ତାଙ୍କୁ ଅବଗତ କରାଇଥିଲି ଯେ ଆମ ସମସ୍ତଙ୍କର ଭାବାବେଗ କ'ଣ। କରାଇବା ପରେ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେହିଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଥିଲେ ଏବଂ ପାଖାପାଖି 2-3 ମାସର ତର୍ଜମା ଏବଂ ତଦନ୍ତ ପରେ ନିର୍ମଳା ସୀତାରମଣ ମହୋଦୟା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ 31 ଅକ୍ଟୋବର ଦିନ ଚିଠି ଲେଖିଲେ ଯେ ଡିଜିପି ଓଡ଼ିଶାଙ୍କୁ କୁହା ସାରିଲାଣି ଆସିକି ଆଇଡେଣ୍ଟିଫାଇ କରିକି ମାଙ୍କ ମୂର୍ତ୍ତିକୁ ନେଇଯିବା ପାଇଁ। ଇଏ କଷ୍ଟମ ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା ଯେ କି ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ପରେ ମା ଆଜି ତାଙ୍କ ମନ୍ଦିରକୁ ଫେରିପାରିଛନ୍ତି। ନହେଲେ ହଜାର ହଜାର ମୂର୍ତ୍ତି ଚୋରି ହୋଇଛି, ହଜାର ହଜାର ମନ୍ଦିର ଆଜି ବି ଖାଲି ପଡ଼ିଛି, କିନ୍ତୁ ସେ ପ୍ରକ୍ରିୟା ଶେଷ ହୋଇନି କି ମା କି ମନ୍ଦିରକୁ ଫେରିପାରୁନାହାନ୍ତି। ଇଏ ହେଉଛି ମାଙ୍କର ଅଦ୍ଭୁତ ଲୀଳା, ମା ନିଜେ ଫେରିଛନ୍ତି। ସେ ଲୀଳା ଭିତରେ ଗୁଣ୍ଡୁଚି ମୂଷା ଭଳି ଭୂମିକା ବିଶେଷ କରି ଆମର, ଏବଂ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବ୍ୟକ୍ତିଗତ ଭାବରେ ମିନିଟ୍ ମିନିଟ୍ ମନିଟରିଂ କରିବା ଏବଂ ମାଙ୍କର ମୂର୍ତ୍ତି କିଭଳି ପ୍ରତ୍ୟାବର୍ତ୍ତନ ହେବ ସେ ଘଟଣାକୁ ବ୍ୟକ୍ତିଗତ ଭାବରେ ରହି ତଦାରଖ କରିବା ଛୋଟିଆ କଥା ନଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।